ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଭିଡ଼ିଓରେ ଜେଜେ ଆକ୍ଟ ବିଷୟରେ ଜାଣିବା। ସିଡବ୍ଲ୍ୟୁସି ବିଷୟରେ ଅଲରେଡି 3ଟା ଭିଡ଼ିଓ ସେୟାର ହେଇଛି। ଆପଣମାନେ ଚାହିଁଲେ ସିଡବ୍ଲ୍ୟୁସି ବିଷୟରେ ଡିଟେଲ୍ସ ସେଠି ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଜେଜେ ଆକ୍ଟ କଣ, ବା ଯୋଉଟା ଆମର ଜେଜେ ଆକ୍ଟ 2015 କଥା ଆମେ ଏଠି ଆଲୋଚନା କରୁଛନ୍ତି, ଯୋଉଥିରେ କି ଓଡ଼ିଆରେ ଯଦି ଆମେ କହିବା କିଶୋର ନ୍ୟାୟ, ଯୋଉଟା ଆମର ଶିଶୁଙ୍କ ଯତ୍ନ ଏବଂ ସୁରକ୍ଷା ଆଇନ 2015ରେ ଆସିଥିଲା। ଆଜି ଆମେ ସେଇ ଆଇନ ଉପରେ ଡିସ୍କସନ କରିବା। ଜେଜେ ଆକ୍ଟର ମୁଖ୍ୟ ଉଦ୍ଦେଶ୍ୟ ମାମଲାରେ ବିଚାର ଓ ସମାଧାନ ପାଇଁ ଏକ ଶିଶୁ ଅନୁକୂଳ ଆଭିମୁଖ୍ୟ ପ୍ରଦାନ କରିବା, ସମାଜରେ ନାବାଳକଙ୍କର ପୁନର୍ବାସ ଓ ପୁନଃ ସମାବେଶକୁ ସୁନିଶ୍ଚିତ କରିବା, ଆଇନ ସହିତ ସଂଘର୍ଷରେ ଥିବା ପିଲାଙ୍କୁ ଯତ୍ନ ସୁରକ୍ଷା ଆବଶ୍ୟକ କରୁଥିବା ପିଲାଙ୍କୁ ଅଲଗା ଭାବେ ଓ ସମ୍ବେଦନଶୀଳ ସହିତ ଆମେ ପରିଚାଳନା କରିବା, ନାବାଳକ ନ୍ୟାୟ ବ୍ୟବସ୍ଥାରେ ସମାନତା ଓ ଦକ୍ଷତା ଆଣିବା। କିଶୋର ନ୍ୟାୟ ଶିଶୁଙ୍କ ଯତ୍ନ ଓ ସୁରକ୍ଷା ଆଇନ 2015ର ମୁଖ୍ୟ ନୀତି ଗୁଡ଼ିକ ଯଦି ଦେଖିବା, 10ଟି ମୁଖ୍ୟ ନୀତି। ପ୍ରଥମଟି ଆସିଲା ନିର୍ଦ୍ଦୋଷତାର ଅନୁମାନ ନୀତି, ଯେଉଁଥିରେ ପ୍ରତ୍ୟେକ ଶିଶୁ ଦୋଷୀ ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ନିର୍ଦ୍ଦୋଷ ବୋଲି ଧରାଯାଏ, ଆଉ ସେ ଯେକୌଣସି ଅପରାଧ ହେଇଥାଉ ନା କାହିଁକି। ସର୍ବୋତ୍ତମ ସ୍ୱାର୍ଥର ନୀତି, ସର୍ବୋଚ୍ଚ ଉପରେ ଶିଶୁର ସ୍ୱାର୍ଥକୁ ହିଁ ପ୍ରାଥମିକତା ଭିତ୍ତିରେ ବିଚାର ହେବ। ଅଂଶଗ୍ରହଣର ନୀତି, ଶିଶୁମାନଙ୍କର ଶୁଣିବାର ଅଧିକାର ଅଛି, ସେମାନଙ୍କୁ ପ୍ରଭାବିତ କରୁଥିବା ନିଷ୍ପତ୍ତିରେ ସେମାନଙ୍କ ମତାମତକୁ ସମ୍ମାନ ଦିଆଯିବା ଉଚିତ। କ୍ଷତିରୁ ସୁରକ୍ଷା ନୀତି, ଶିଶୁମାନଙ୍କର ନିର୍ଯାତନା, ଅବହେଳା, ଶୋଷଣରୁ ରକ୍ଷା କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯିବା ଆବଶ୍ୟକ। ସମାନତା ଏବଂ ଅଭେଦଭାବ ନୀତି, ଜାତି, ଧର୍ମ, ଲିଙ୍ଗ, ଅକ୍ଷମତା ଇତ୍ୟାଦି ଆଧାରିତ କରି କୌଣସି ଶିଶୁକୁ କୌଣସି ଭେଦଭାବର ସମ୍ମୁଖୀନ ହେବା ନାହିଁ। ପାରିବାରିକ ଦାୟିତ୍ୱ ଯତ୍ନ କଥା ଯଦି ଆମେ ଦେଖିବା, ସର୍ବପ୍ରଥମେ ହେଉଛି ପରିବାରର ଯତ୍ନ ସୁରକ୍ଷାର ପ୍ରଥମ ଧାଡ଼ି। ଏହାକୁ ସୁଦୃଢ଼ ଭାବେ ପ୍ରୟାସ କରାଯିବା ଉଚିତ। ଶେଷ ଉପାୟ ଭାବେ ପ୍ରତିଷ୍ଠାନୀକରଣ କରାଯିବା। ଯେଉଁମାନଙ୍କର ପରିବାର ନାହିଁ, ତ ସେମାନଙ୍କୁ ଚେଷ୍ଟା କରାଯିବ ଯେ ସେମାନେ କୌଣସି ଅନୁଷ୍ଠାନରେ ରଖାଯିବ। ସଂସ୍କାର ଓ ପୁନର୍ବାସ ନୀତି ଯଦି ଆମେ କହିବା, ଦଣ୍ଡ ଅପେକ୍ଷା ସଂସ୍କାର, ପୁନର୍ବାର ଓ ପୁନଃ ସମାବେଶ ଉପରେ ଅଧିକ ଧ୍ୟାନ ଦେବା ଉଚିତ। ନୂତନ ଆରମ୍ଭର ନୀତି, ଆଇନର ରେକର୍ଡ ସହିତ ଦ୍ୱନ୍ଦ୍ୱରେ ଥିବା ପିଲାଙ୍କୁ ଏକ ନୂତନ ଆରମ୍ଭ ପାଇଁ ସୁଯୋଗ ଦିଆଯାଏ। ମର୍ଯ୍ୟାଦା ଏବଂ ମୂଲ୍ୟର ନୀତି, ପ୍ରତ୍ୟେକ ପିଲାଙ୍କ ସମ୍ମାନ, ମର୍ଯ୍ୟାଦା ଓ କରୁଣା ସହିତ ବ୍ୟବହାର କରିବା ଉଚିତ। ଏସବୁ ବିଷୟରେ ଜାଣିବା ପୂର୍ବରୁ ଆଗେ ଜାଣିବା ଆମେ ଶିଶୁ କିଏ। 18 ବୟସ କମ୍ପ୍ଲିଟ୍ କରିନଥିବା ବ୍ୟକ୍ତିକୁ ଆମେ ଶିଶୁ ଭାବେ ପରିଣତ କରାଯାଏ ବା ଗଣାଯାଏ ଆଇନ ଅନୁସାରେ। ତ ଏଠି ଆମେ ଜେଜେ ଆକ୍ଟରେ 2 ପ୍ରକାର ଶିଶୁ କଥା ଆମେ ଆଲୋଚନା କରୁଛନ୍ତି, ଯେଉଁମାନେ କି ଆଇନ ସହିତ ଦ୍ୱନ୍ଦ୍ୱରେ ଥିବା ଶିଶୁ, ଚିଲଡ୍ରେନ୍ କନଫ୍ଲିକ୍ଟ ୱିଥ୍ ଲ, ଯତ୍ନ ଏବଂ ସୁରକ୍ଷା ଆବଶ୍ୟକ କରୁଥିବା ଶିଶୁ। ଆଇନ ସହିତ ଦ୍ୱନ୍ଦ୍ୱରେ ଥିବା ଶିଶୁ କଥା ଯଦି ଆମେ କହିବା, ଯେଉଁ ଶିଶୁ ଅପରାଧ କରିଥିବା ଅଭିଯୋଗ ହେଇଛି, ପ୍ରମାଣିତ ହେଇଛି, ଅପରାଧ କରିବା ସମୟରେ ତାର ବୟସ 18ରୁ କମ୍ ଅଛି। ଯତ୍ନ ଓ ସୁରକ୍ଷା ଆବଶ୍ୟକ ଥିବା ଶିଶୁ କଥା ଯଦି ଆମେ କହିବା, ପରିତ୍ୟକ୍ତ, ଅନାଥ, ଭିକ୍ଷା ରାସ୍ତାରେ ଭିକ ମାଗୁଥିବା, ନିର୍ଯାତିତ, ଶୋଷିତ, କୌଣସି ପ୍ରାକୃତିକ ବିପର୍ଯ୍ୟୟର ସମୟରେ ଯଦି ସେ ସଂଘର୍ଷ କରିକି କୌଣସି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କୌଣସି ଶିଶୁକୁ ଚାଲାଣ କରାହେଇଛି, ଉପଯୁକ୍ତ ଯତ୍ନ ବିନା ମାନସିକ ଏବଂ ଶାରୀରିକ ଭାବେ ଅକ୍ଷମ ହୋଇଥିବା କୌଣସି ପିଲା, ଅଥବା କୌଣସି ପରିସ୍ଥିତିରେ ଯାହାର ମଙ୍ଗଳ କିମ୍ବା ବିକାଶକୁ କ୍ଷତି ପହଞ୍ଚାଇଥାଏ। ରାଜ୍ୟସ୍ତରୀୟ ବ୍ୟବସ୍ଥା କଥା ଯଦି ଆମେ କହିବା, ରାଜ୍ୟ ଶିଶୁ ସୁରକ୍ଷା ସମିତି ଅଛି ଆମର ପ୍ରତ୍ୟେକ ରାଜ୍ୟରେ, ଯେଉଁଥିରେ କି ଏକ ରାଜ୍ୟସ୍ତରୀୟ ନୋଡାଲ ଏଜେନ୍ସି ଅଛି। ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ICPS ବର୍ତ୍ତମାନ ମିଶନ ବାତ୍ସଲ୍ୟର ଏକ ଅଂଶ, ଏହି ଅଧୀନରେ ପ୍ରତିଷ୍ଠିତ ହୋଇଛି, ଯାହା କିଶୋର ନ୍ୟାୟ ଅନୁଯାୟୀ ଶିଶୁ ସୁରକ୍ଷା ସେବା କାର୍ଯ୍ୟ କରିବା ଓ ତାର ତଦାରଖ କରାଯାଏ। ରାଜ୍ୟ ପୋଷ୍ୟ ସନ୍ତାନ ଗ୍ରହଣ ସମ୍ବଳ ସଂସ୍ଥା, ଯେଉଁଟା ଆମର ସାରା, ଏଥିରେ ହେଉଛି ଏକ ରାଜ୍ୟସ୍ତରୀୟ ସଂସ୍ଥା। କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ଗ୍ରହଣ ସମ୍ବଳ ପ୍ରାଧିକରଣର ନିର୍ଦ୍ଦେଶାବଳୀ ଅନୁଯାୟୀ ଏହା କାର୍ଯ୍ୟ କରିଥାଏ। ଜିଲ୍ଲାସ୍ତରୀୟ ବ୍ୟବସ୍ଥା କଥା କହି ଯଦି ଆମେ ଅଲରେଡ଼ି ୟା ବିଷୟରେ ଡିସ୍କସନ୍ କରିଛନ୍ତି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଛି ପ୍ରତ୍ୟେକ ଜିଲ୍ଲାରେ, ଆଉ ଏହାର ସୁରକ୍ଷା ଶିଶୁ ସୁରକ୍ଷା କାର୍ଯ୍ୟକଳାପର ସମନ୍ୱୟ ଓ କାର୍ଯ୍ୟକାରୀ କରିବା ପାଇଁ ନୋଡାଲ ଏଜେନ୍ସି। ଶିଶୁ ସୁରକ୍ଷା ଯୋଜନା ଏବଂ କାର୍ଯ୍ୟକାରୀ କରିବା। 3ଟି ବିଭାଗ ଅଛି ସେଥିରେ, ଆମର ଶିଶୁ କଲ୍ୟାଣ କମିଟି, କିଶୋର ନ୍ୟାୟ ବୋର୍ଡ ଯେଉଁଟା ଆମର ଜେଜେବି, ଶିଶୁ ଯତ୍ନ ପ୍ରତିଷ୍ଠାନ ଯେଉଁଟା ଆମର କି ସିସିଆଇ ସହିତ ସମନ୍ୱୟ ସ୍ଥାପନ କରିବା ହେଉଛି ଆମର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କାମ। ଦୁର୍ବଳ ପିଲାଙ୍କୁ ଚିହ୍ନଟ କରେ ଓ ସେମାନଙ୍କୁ ଯତ୍ନ ଓ ପୁନର୍ବାସ ସୁନିଶ୍ଚିତ କରେ। ଯତ୍ନ ଏବଂ ସୁରକ୍ଷା ଆବଶ୍ୟକତା ପିଲାମାନଙ୍କର ଡାଟାବେସ୍ ରଖେ। ସ୍ଥାନୀୟ ଶିଶୁ ସୁରକ୍ଷା ସଂସ୍ଥା ସହିତ ଆର୍ଥିକ ଓ ବୈଷୟିକ ସହାୟତା ପ୍ରଦାନ କରେ। ସ୍ୱତନ୍ତ୍ର ଜୁଭେନାଇଲ ପୋଲିସ ୟୁନିଟ୍ ଅଛି, ଆଉ ପ୍ରତ୍ୟେକ ଜୁଭେନାଇଲ ପୋଲିସ ୟୁନିଟ୍ରେ ପ୍ରତ୍ୟେକ ଜିଲ୍ଲା ଏବଂ ସହରରେ ଶିଶୁମାନଙ୍କ ସହିତ ଜଡ଼ିତ ମାମଲା ପରିଚାଳନା କରିବା ପାଇଁ ପ୍ରତିଷ୍ଠିତ ଏକ ଉତ୍ସର୍ଗୀକୃତ ପୋଲିସ ୟୁନିଟ୍ ମଧ୍ୟ ଅଛି। ଏଇଠି ଆମେ ଜାଣିବା ଚାଇଲ୍ଡ ହେଲ୍ପଲାଇନ୍ 1098 କଥା, ଯେଉଁଟାକି ଆମର ଟୋଲ୍ ଫ୍ରି ନମ୍ବର। ଏଇଟା ଏକ 24 ଘଣ୍ଟିଆ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର, ଯାହାକି ମିଶନ ବାତ୍ସଲ୍ୟ ଯୋଜନା ଅଧୀନରେ ହିଁ କାର୍ଯ୍ୟ କରୁଅଛି, ଯେଉଁଟା ଆମର ରାଜ୍ୟ ଶିଶୁ ସୁରକ୍ଷା ବୋର୍ଡ ଦ୍ୱାରା ପରିଚାଳିତ। ଆବଶ୍ୟକ ପିଲାଙ୍କୁ ଜରୁରୀକାଳୀନ ସହାୟତା ପ୍ରଦାନ କରେ, ପିଲାଙ୍କୁ ତୁରନ୍ତ ଉଦ୍ଧାର ଆଉ ସୁରକ୍ଷା ନିଶ୍ଚିତ କରେ, ଦୀର୍ଘକାଳୀନ ରିସେଟଲମେଣ୍ଟ ଆଣ୍ଡ ରିହାବିଲିଟେସନ କଥାକୁରେ ପିଲାମାନଙ୍କୁ ସଂଯୋଗ କରାଯାଏ। କିଶୋର ନ୍ୟାୟ ବୋର୍ଡ, ଯେଉଁଟାକି ଆମେ ଜେଜେ ବୋର୍ଡ କଥା କହୁଛନ୍ତି, ଆଇନ ସହିତ ଦ୍ୱନ୍ଦ୍ୱରେ ଥିବା ପିଲାମାନଙ୍କ ପାଇଁ। ଏଥିରେ ଜଣେ ମେଟ୍ରୋପଲିଟାନ ମ୍ୟାଜିଷ୍ଟ୍ରେଟ୍ କିମ୍ବା ଜୁଡ଼ିସିଆଲ ମ୍ୟାଜିଷ୍ଟ୍ରେଟ୍ ଏବଂ ଜଣେ ମହିଳା ସମେତ 2 ଜଣ ସାମାଜିକ କର୍ମୀ ସାମିଲ ଥାନ୍ତି। ପିଲାମାନଙ୍କ ଦ୍ୱାରା କରାଯାଇଥିବା ଅପରାଧର ତଦନ୍ତ ଓ ପୁନର୍ବାସ ପଦକ୍ଷେପକୁ ଏମାନେ ସୁନିଶ୍ଚିତ କରନ୍ତି। ଶିଶୁ କଲ୍ୟାଣ କମିଟି କଥା ଯଦି ଆମେ କହିବା, ସିଡବ୍ଲ୍ୟୁସି, ଯତ୍ନ ଏବଂ ସୁରକ୍ଷା ଆବଶ୍ୟକ କରୁଥିବା ପିଲାମାନଙ୍କ ପାଇଁ। ଏଥିରେ 4 ଜଣ ସଦସ୍ୟ ଥାନ୍ତି। ତା ସହିତ ଏକ ଅର୍ଦ୍ଧ ନ୍ୟାୟିକ ସଂସ୍ଥା ଥାଏ। ଆଟଲିଷ୍ଟ ଜଣେ ଏଥିରେ ମହିଳା ଥାନ୍ତି। ମାଜିଷ୍ଟ୍ରେଟଙ୍କର ଏକ ବେଞ୍ଚ କ୍ଷମତା ଅଛି, ଆଉ ପିଲାମାନଙ୍କୁ ଉଦ୍ଧାର, ପୁନର୍ବାସ, ଉପଯୁକ୍ତ ଯତ୍ନ ରଖିବା ପାଇଁ ଏମାନେ ଦାୟୀ। ଶିଶୁ ଯତ୍ନ ଏବଂ ସୁରକ୍ଷା କଥା ଯଦି ଆମେ କହିବା, ଏହା ଦୁଇ ପ୍ରକାର। ଗୋଟେ ହେଲା ସଂସ୍ଥାଗତ ଯତ୍ନ, ଅଣସଂସ୍ଥାଗତ ଯତ୍ନ, ଯେଉଁଟାକି ଆମେ ଇନଷ୍ଟିଚ୍ୟୁସନାଲ ଚାଇଲ୍ଡ କେୟାର ଆଉ ନନ୍ ଇନଷ୍ଟିଚ୍ୟୁସନାଲ ଚାଇଲ୍ଡ କେୟାର। ସଂସ୍ଥାଗତ ଯତ୍ନରେ ଆମର ପ୍ରଥମେ ଦେଖିବା ଯଦି ଶିଶୁ ଗୃହ, ଯେଉଁଥିରେ ଯତ୍ନ ଓ ସୁରକ୍ଷା ଆବଶ୍ୟକ କରୁଥିବା ପିଲାମାନଙ୍କ ପାଇଁ ଏହା ଥାଏ। ପର୍ଯ୍ୟବେକ୍ଷଣ ଗୃହ, ତଦନ୍ତ ସମୟରେ ଆଇନ ସହିତ ଦ୍ୱନ୍ଦ୍ୱରେ ଥିବା ପିଲାମାନଙ୍କ ପାଇଁ ଏକ ଅସ୍ଥାୟୀ ରହଣି ଏଇଟା ଅଟେ। ସ୍ୱତନ୍ତ୍ର ଗୃହ, ଦୋଷୀ ହେଇ ସାବ୍ୟସ୍ତ ହେଇସାରିଲା ପରେ ଦୀର୍ଘକାଳୀନ ପୁନର୍ବାସ ପାଇଁ ଏ ପିଲାମାନଙ୍କୁ ଏଠାରେ ରଖାଯାଏ। ଆଶ୍ରୟସ୍ଥଳ, ଜରୁରୀକାଳୀନ ସମୟରେ ତୁରନ୍ତ ଯତ୍ନ ପାଇଁ ଏକ ସ୍ୱଳ୍ପକାଳୀନ ରହଣି ଗୃହ। ସୁରକ୍ଷା ସ୍ଥାନ, ଜଘନ୍ୟ ଅପରାଧରେ 16ରୁ 18 ବର୍ଷ ପିଲାମାନଙ୍କ ପାଇଁ, ବିଶେଷ କରି ବୟସ୍କ ଭାବରେ ବିଚାର ସମୟରେ ସେମାନଙ୍କ ପାଇଁ ସୁରକ୍ଷା ସ୍ଥାନ ରହିଛି। ସ୍ୱତନ୍ତ୍ର ପୋଷ୍ୟ ଗ୍ରହଣ ଏଜେନ୍ସି, ଅନାଥ, ପରିତ୍ୟକ୍ତ କିମ୍ବା ଆତ୍ମସମର୍ପଣ କରିଥିବା ପିଲାଙ୍କୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ ବା ପରିଚାଳନା କରାଯାଏ। ଅଣସଂସ୍ଥାଗତ ଯତ୍ନରେ ଆମର ଆସୁଛି ପୋଷ୍ୟ ଗ୍ରହଣ, ପୋଷ୍ୟ ଯତ୍ନ, ପୃଷ୍ଠପୋଷକତା ଓ ପରବର୍ତ୍ତୀ ଯତ୍ନ। ପୋଷ୍ୟ ଗ୍ରହଣରେ ଆମର କ'ଣ କରାଯାଏ ନା, ପୋଷ୍ୟ ଗ୍ରହଣ ହେଉଛି ଏକ ଶିଶୁ ସ୍ଥାୟୀ ଆଇନଗତ ସ୍ଥାନ, ଯେଉଁଠାରେ ପୋଷ୍ୟ ଗ୍ରହଣକାରୀ ପିତା ମାତାଙ୍କର ତାଙ୍କର ପିଲାଟିର ଦାୟିତ୍ୱ ଗ୍ରହଣ କରନ୍ତି। ବିଶେଷ କରିକି ଏଥିରେ ଆମର ଅନାଥ, ପରିତ୍ୟକ୍ତ ଓ ଆତ୍ମସମର୍ପଣ କରିଥିବା ପିଲାମାନଙ୍କୁ ସ୍ଥାୟୀ ଭାବେ ପୋଷ୍ୟ ସନ୍ତାନ ଭାବେ ମାତା ପିତାଙ୍କୁ ଦାୟିତ୍ୱକୁ ଦିଆଯାଏ। ପୋଷ୍ୟ ଗ୍ରହଣ ପ୍ରକ୍ରିୟା ସ୍ୱତନ୍ତ୍ର ଏଜେନ୍ସି ଦ୍ୱାରା ହୋଇଥାଏ, ଆଉ ଏହା ନିଶ୍ଚିତ କରାଯାଏ ଯେ ସମସ୍ତ ପ୍ରକ୍ରିୟା ଗାଇଡ଼ଲାଇନ୍ ଅନୁସାରେ ହେବ, ଶିଶୁ କଲ୍ୟାଣ ସୁରକ୍ଷିତ ହେବ। ପୋଷ୍ୟ ଗ୍ରହଣ ସାଧାରଣତଃ ପିଲାମାନଙ୍କ ଲକ୍ଷ୍ୟ, ଯେଉଁମାନେ ଯତ୍ନ ନେବା ପାଇଁ ଜୈବିକ ପିତାମାତା ନାହାନ୍ତି, ସେ ପରିସ୍ଥିତିରେ ପୋଷ୍ୟ ଗ୍ରହଣକାରୀ ପରିବାର ସଦସ୍ୟ ଭାବେ ଆଇନଗତ ଭାବେ ପିଲାଟିକୁ ଗ୍ରହଣ କରିଥାନ୍ତି। ସ୍ଥାୟୀ ଯତ୍ନ ଆବଶ୍ୟକ କରୁଥିବା ପିଲାମାନଙ୍କ ପାଇଁ ପୋଷ୍ୟ ସନ୍ତାନ ଗ୍ରହଣକୁ ଏକ ସର୍ବୋତ୍ତମ ବିକଳ୍ପ ଭାବେ ବିବେଚନା କରାଯାଏ। ପୋଷ୍ୟ ଯତ୍ନ କଥା ଯଦି ଆମେ କହିବା, ଏହା ଏକ ସୁସ୍ଥ ପରିବାର କିମ୍ବା ଉପଯୁକ୍ତ ବ୍ୟକ୍ତି ସହିତ ଏକ ଶିଶୁ ଅସ୍ଥାୟୀ ସ୍ଥାନ, ଯିଏକି ଯତ୍ନ ଓ ସହାୟତା ଯୋଗାଇ ପାରିବେ, ଯେତେବେଳେ କି ଜୈବିକ ପିତାମାତା ଏହା କରିବାକୁ ସମର୍ଥ ନଥାନ୍ତି। ଲକ୍ଷ୍ୟ ହେଉଛି ଯେ ଅସ୍ଥାୟୀ ଘର ଯୋଗାଇବା। ଯେଉଁ ଶିଶୁ ତାଙ୍କ ଜୈବିକ ପିତାମାତାଙ୍କ ସହିତ ରହିପାରିବେ ନାହିଁ, ସେମାନେ ଯତ୍ନ ଓ ସହାୟତା ପ୍ରଦାନ କରାଯାଏ। ଏହା କ୍ଷଣସ୍ଥାୟୀ ଅଟେ, ପିଲାଟି ତା ପରିବାରକୁ ଫେରି ପାରିବ ନାହିଁ, କିମ୍ବା ଦୀର୍ଘକାଳୀନ ହୋଇପାରେ। ଯେତେବେଳେ ପିଲାଟି ତାଙ୍କୁ ଜୈବିକ ନିଜର ପିତାମାତାଙ୍କ ସହିତ ପୁନଃମିଳନ କରିବା ସମ୍ଭବ ନ ହୁଏ, ପିଲାଟି ପୋଷ୍ୟ ଭାବେ ପରିବାର ସହିତ ରହିଥାଏ। ଏହି ପ୍ରକ୍ରିୟା ସମୟରେ ସୁରକ୍ଷିତ ସହାୟକ ପ୍ରଦାନ କରିବା ସହିତ ପିଲାର ନିଜ ବାପା ମାଙ୍କ ସହିତ ସମ୍ପର୍କ ବଜାୟ ରଖିବା ହିଁ ମୁଖ୍ୟ ଲକ୍ଷ୍ୟ ଅଟେ। ଯେତେବେଳେ ପରିବାର ଯତ୍ନ ଅସ୍ଥାୟୀ ଭାବେ ଉପଲବ୍ଧ ନଥାଏ, ସେତେବେଳେ ପିଲାମାନଙ୍କ ପ୍ରତିଷ୍ଠାନକୁ ରୋକିବା ପାଇଁ ଏହା ଡିଜାଇନ୍ କରାହେଇଛି। ଏଇଭଳି ଯେଉଁ ମାତା ପିତାମାନେ ଗ୍ରହଣ କରିଥାନ୍ତି ପିଲାଟିକୁ, ସେମାନଙ୍କୁ ମଧ୍ୟ ମାସିକ ଏକ 4000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯାଇଥାଏ। ପୃଷ୍ଠପୋଷକତା କଥା ଯଦି ଆମେ କହିବା, ପିଲାମାନଙ୍କର ଯତ୍ନ ନେଉଥିବା ପରିବାର କିମ୍ବା ଅନୁଷ୍ଠାନ, ବିଶେଷ କରି ଆର୍ଥିକ କଷ୍ଟରେ ସମ୍ମୁଖୀନ ହେଉଥିବା ପରିବାର ଅନୁଷ୍ଠାନ ଗୁଡ଼ିକୁ ଆର୍ଥିକ ସାମଗ୍ରୀ ସହାୟତା ପ୍ରଦାନ କରାଯାଏ। ମାସିକ ପ୍ରାୟ 4000 ଟଙ୍କା ଶିଶୁର ପୃଷ୍ଠପୋଷକତା, ଖାଦ୍ୟ, ପୋଷାକ, ଏପରିକି ଚିକିତ୍ସା ଅନ୍ତର୍ଭୁକ୍ତ ହୋଇପାରେ, ଯେଉଁଟାକି ମୌଳିକ ଆବଶ୍ୟକତା ପୂରଣ ହୁଏ। ଏହା ପରିବାରକୁ ପିଲାର ଯତ୍ନ ନେବା ପାଇଁ ଆବଶ୍ୟକ ସମ୍ବଳ ଯୋଗାଇ ଦେଇଥାଏ। ସଂସ୍ଥାଗତ ଯତ୍ନର ଆବଶ୍ୟକକୁ ଏଡ଼ାଇ ଦିଆଯାଇଥାଏ। ଏହାର ଲକ୍ଷ୍ୟ ହେଉଛି ପିଲାକୁ ପରିବାର ମଧ୍ୟରେ ରଖିବା, ନିଶ୍ଚିତ କରିବା ଯେ ପିଲାଟି ତାଙ୍କ ପରିବାର ସମ୍ପ୍ରଦାୟ ସହିତ ଭାବପ୍ରବଣ ସାମାଜିକ ସଂଯୋଗ ବଜାୟ ରଖେ। ପରବର୍ତ୍ତୀ ଯତ୍ନ, ଯେଉଁଟା ଆମେ ଆଫ୍ଟର କେୟାର କଥା କହୁଛନ୍ତି, ଏଥିରେ ସାଧାରଣତଃ ଶିଶୁ ଯତ୍ନ ପ୍ରତିଷ୍ଠାନରୁ କୌଣସି ବ୍ୟକ୍ତି ବୟସ୍କ ହୋଇଯାଇଥାଏ, ମାନେ ଅର୍ଥାତ୍ ସିଏ 18 ବର୍ଷ ହେଇଯାଇଥାଏ, ତାକୁ ସେ ସ୍ୱାଧୀନ ଭାବେ ଜୀବନଯାପନ କରିବ, କିଭଳି ସ୍ୱାଧୀନ ଭାବେ ଜୀବନଯାପନ କରିବ ସେ ବିଷୟରେ ତାକୁ ସାହାଯ୍ୟ କରାଯାଏ। ସାଧାରଣତଃ ପ୍ରତିଷ୍ଠାନ ଛାଡ଼ିଥିବା ପିଲାମାନେ ସମାଜରେ ସଫଳ ଭାବେ ଯେମିତି ସେମାନେ ବସବାସ କରିପାରିବେ, ସମ୍ମାନର ସହିତ ବସବାସ କରିପାରିବେ। ଆଉ ଏହି ସମୟରେ ଯୁବପିଢ଼ିଙ୍କ ଭାବପ୍ରବଣତା, ଶିକ୍ଷାଗତ ଓ ବୃତ୍ତିଗତ ବିକାଶର ମଧ୍ୟ ଆବଶ୍ୟକ ଅଛି। ପରବର୍ତ୍ତୀ ଯତ୍ନରେ ମାସିକ 4000 ଟଙ୍କା ଆର୍ଥିକ ସହାୟତା, ବୃତ୍ତିଗତ ତାଲିମ, ଶିକ୍ଷାର ସୁଯୋଗ, ବାସସ୍ଥାନ ଓ ଭାବପ୍ରବଣ ପରାମର୍ଶ ଅନ୍ତର୍ଭୁକ୍ତ ହୋଇଥାଏ। ଏହି ସହାୟତା ଯୁବ ବୟସଙ୍କୁ ସ୍ଥିର ନିଯୁକ୍ତି ଖୋଜିବା, ସ୍ୱାଧୀନ ଭାବେ ବଞ୍ଚିବା ଓ ଆତ୍ମନିର୍ଭରଶୀଳ ହେବାରେ ସାହାଯ୍ୟ କରେ। ଲକ୍ଷ୍ୟ ହେଉଛି ଶିଶୁକୁ ପ୍ରାପ୍ତବୟସ୍କତା ପାଇଁ ଆବଶ୍ୟକ ଜୀବନଶୈଳୀର ନିର୍ମାଣ କରିବାରେ, ସମାଜରେ ଏକ ସ୍ୱାଧୀନ ଜୀବନଯାପନକୁ ସୁଗମ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। କିଶୋର ନ୍ୟାୟ ଶିଶୁଙ୍କ ଯତ୍ନ ଓ ସୁରକ୍ଷା ଆଇନ 2015ରେ କ'ଣ ଦଣ୍ଡ ବ୍ୟବସ୍ଥା ଅଛି ସେ ବିଷୟରେ ଜାଣିବା। ଶିଶୁ ପ୍ରତି ଯଦି ନିଷ୍ଠୁରତା ବା ଆଚରଣ ହେଇଥାଏ, ଧାରା 75 କହୁଛି ଯେ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଅଥବା 1 ଲକ୍ଷ ଟଙ୍କା ଜୋରିମାନା ନିର୍ଦ୍ଧାରିତ କରାଯାଏ। ଯଦି ଏପରି ନିଷ୍ଠୁରତା, ଗୁରୁତର କ୍ଷତି ବା ମାନସିକ ଆଘାତ ହୁଏ, ତେବେ ଦଣ୍ଡ ଆହୁରି କଠୋର ହେଇଥାଏ। କୌଣସି ଶିଶୁକୁ ଯଦି ଭିକ୍ଷାବୃତ୍ତିରେ ନିଯୋଗ କରାଯାଇଥାଏ, ଏହା ଏକ ଅପରାଧ, 5 ବର୍ଷ ପାଇଁ ଜେଲ ଓ 1 ଲକ୍ଷ ଟଙ୍କା ଜୋରିମାନା। ପିଲାଟିକୁ ନିଶାଯୁକ୍ତ ମଦ ଏସବୁ ଜିନିଷ, କୌଣସି ନିଶା ଦ୍ରବ୍ୟ ସେବନ କରାଇବା, ଧାରା 77, ଯେଉଁଥିରେ 7 ବର୍ଷ ଜେଲ, 1 ଲକ୍ଷ ଟଙ୍କା ଜୋରିମାନା। ଅବୈଧ କାର୍ଯ୍ୟକଳାପ ଯେପରି ଚାଲାଣ, ଚୋରି, ବେଶ୍ୟାବୃତ୍ତିରେ ଶିଶୁକୁ ବ୍ୟବହାର କରାଯାଏ, ତେବେ 7 ବର୍ଷ ଜେଲ ଦଣ୍ଡ, 1 ଲକ୍ଷ ଟଙ୍କା ଜୋରିମାନା। ପିଲାମାନଙ୍କର ବିକ୍ରୟ ଏବଂ ସଂଗ୍ରହ, କୌଣସି ପିଲାଙ୍କୁ ଯଦି ଅବୈଧ ଭାବେ ବିକ୍ରି କରାଯାଇଥାଏ, 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ, 1 ଲକ୍ଷ ଟଙ୍କା ଜୋରିମାନା। ଯଦି ଗୁରୁତ୍ୱର ହେଇଥାଏ, 7 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହେଇଥାଏ। ଶିଶୁ ଯତ୍ନ ପ୍ରତିଷ୍ଠାନରେ ଶାରୀରିକ ଦଣ୍ଡ, କୌଣସି ଯତ୍ନ ଅନୁଷ୍ଠାନରେ ଯଦି ଏଭଳି କୌଣସି ଶିଶୁ ସହିତ ଅସଦାଚରଣ ହେଇଥାଏ, 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ଓ 10,000 ପର୍ଯ୍ୟନ୍ତ ଜୋରିମାନା। ପୁନର୍ବାର କଲେ 1 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ। ଆଇନ ସହିତ ଦ୍ୱନ୍ଦ୍ୱରେ ପିଲାମାନଙ୍କ ଦ୍ୱାରା ହେଇଥିବା ଅପରାଧ, 18 ବର୍ଷରୁ କମ୍ ବୟସ ପିଲାଙ୍କୁ ଜେଲକୁ ପଠାଯାଏ ନାହିଁ, ବରଂ କିଶୋର ନ୍ୟାୟ ବୋର୍ଡକୁ ପଠାଯାଏ। 16ରୁ 18 ବର୍ଷ ପିଲାମାନେ ଯେଉଁମାନେ ଜଘନ୍ୟ ଅପରାଧ କରିଛନ୍ତି, ଯଥା ବଳାତ୍କାର, ହତ୍ୟା, ସେମାନଙ୍କୁ ବୋର୍ଡର ମୂଲ୍ୟାଙ୍କନ ଅନୁଯାୟୀ ବୟସ୍କ ଭାବେ ବିଚାର କରାଯାଏ। ଶିଶୁ ଯତ୍ନ ପ୍ରତିଷ୍ଠାନରେ ଶାରୀରିକ ଦଣ୍ଡ। ଯଦି କୌଣସି ଯତ୍ନ ପ୍ରତିଷ୍ଠାନରେ ଶାରୀରିକ ଦଣ୍ଡ ଦିଆହେଉଛି, ସେଠି ମଧ୍ୟ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ, 10,000 ପର୍ଯ୍ୟନ୍ତ ଜୋରିମାନା, ପୁନର୍ବାର କଲେ ଏକ ବର୍ଷ ଜେଲ ଦଣ୍ଡ ହେଇପାରେ। ଆଇନ ସହିତ ଦ୍ୱନ୍ଦ୍ୱରେ ଥିବା ପିଲାମାନଙ୍କୁ। ଏଥିରେ ଜନସାଧାରଣଙ୍କର କ'ଣ ଭୂମିକା ରହିବ? କୌଣସି ଜାଗାରେ ବି ଯେ ଶିଶୁର ଅଧିକାର ଉପରେ ଉଲ୍ଲଂଘନ ହେଉଛି, ଦୟାକରିକି ରିପୋର୍ଟ କରନ୍ତୁ। ନିର୍ଯାତନା, ଅବହେଳା, ଶିଶୁ ଶ୍ରମିକ, ଶୋଷଣ ମାମଲାରେ କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ। 1098କୁ କଲ୍ କରନ୍ତୁ। CWC କିମ୍ବା DCPU unit ସହିତ ଯୋଗାଯୋଗ କରନ୍ତୁ। ଦୁର୍ବଳ ପିଲାମାନଙ୍କ ଉପରେ ନଜର ରଖନ୍ତୁ। ସନ୍ଦେହଜନକ କାର୍ଯ୍ୟକଳାପ ଯଦି କୌଣସି ବ୍ୟକ୍ତି କରୁଥାନ୍ତି, ରିପୋର୍ଟ କରନ୍ତୁ। ଶିଶୁ ଯତ୍ନ ପ୍ରତିଷ୍ଠାନ, NGO, ଆଶ୍ରୟସ୍ଥଳରେ ସହିତ ଯୋଗାଯୋଗ କରନ୍ତୁ। ବୃତ୍ତିଗତ ଡାକ୍ତର, ଶିକ୍ଷକ, ପରାମର୍ଶଦାତା, ଓକିଲ ସେମାନଙ୍କ ବିଶେଷଜ୍ଞତା ଯୋଗଦାନ କରିପାରିବେ। ଶିଶୁ ଅଧିକାର, କିଶୋର ନ୍ୟାୟ ଆଇନ ଗ୍ରହଣ ହେଲ୍ପଲାଇନ୍ ବିଷୟରେ ଅନ୍ୟମାନଙ୍କୁ ଶିକ୍ଷା ଦିଅନ୍ତୁ। ସାମାଜିକ ଗଣମାଧ୍ୟମର ବ୍ୟବହାର କରନ୍ତୁ। ସମ୍ପ୍ରଦାୟ, ସ୍କୁଲ, କମ୍ୟୁନିଟିରେ ଏଥି ନିମନ୍ତେ ଆୱାରନେସ୍ ପ୍ରୋଗ୍ରାମ କରାଯିବା ଉଚିତ। ଯୋଗ୍ୟ ହେଲେ ଶିଶୁକୁ ଗ୍ରହଣ କିମ୍ବା ପାଳନ କରିବା ପାଇଁ ବିଚାର କରନ୍ତୁ। ପିଲାମାନଙ୍କୁ ସେମାନଙ୍କ ପରିବାର ସହିତ ରଖିବା ପାଇଁ ପ୍ରୟୋଜିତ କାର୍ଯ୍ୟକ୍ରମକୁ ସମର୍ଥନ କରନ୍ତୁ। CCI କିମ୍ବା ସ୍କୁଲ କିମ୍ବା ଅନ୍ୟାନ୍ୟ ସଂସ୍ଥାରେ କୁପରିଚାଳନା, ନିର୍ଯାତନା ବିଷୟରେ ଚିନ୍ତା କରନ୍ତୁ। କର୍ତ୍ତୃପକ୍ଷଙ୍କ ଠାରୁ ସ୍ୱଚ୍ଛତା, ଉପଯୁକ୍ତ ତଦାରଖ ଦାବି କରନ୍ତୁ। ସମ୍ପ୍ରଦାୟ ଆଧାରିତ ଶିଶୁ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସ୍ଥାନୀୟ CPCରେ ଯୋଗଦାନ କରନ୍ତୁ। ଶିକ୍ଷକଙ୍କ ଏଥିରେ କ'ଣ ଭୂମିକା ରହିବ? ନିର୍ଯାତନା, ଅବହେଳା ଚିହ୍ନଟ କରନ୍ତୁ, ରିପୋର୍ଟ କରନ୍ତୁ। ଛାତ୍ରଙ୍କ ଆଚରଣ ପରିବର୍ତ୍ତନ, ଶାରୀରିକ, ଭାବପ୍ରବଣ କ୍ଷତିର ଲକ୍ଷଣ କରନ୍ତୁ। ସ୍କୁଲ ମୁଖ୍ୟ ହେଲ୍ପଲାଇନ୍ 1098କୁ ସମ୍ପର୍କ କରନ୍ତୁ। ସନ୍ଦେହଜନକ ସିଚୁଏସନ୍ ଥିଲେ ରିପୋର୍ଟ କରନ୍ତୁ। ସୁରକ୍ଷିତ ବିଦ୍ୟାଳୟ ପରିସରକୁ ସୁନିଶ୍ଚିତ କରନ୍ତୁ। ଶ୍ରେଣୀ ଗୃହରେ ବନ୍ଧୁତ୍ୱପୂର୍ଣ୍ଣ, ସମ୍ମାନଜନକ ପରିବେଶ ପ୍ରୋତ୍ସାହନ କରନ୍ତୁ। ଧମକ, ଶାରୀରିକ ଦଣ୍ଡ, ଭେଦଭାବକୁ ରୋକନ୍ତୁ। ପିଲାଙ୍କୁ ସେମାନଙ୍କ ଅଧିକାର ବିଷୟରେ ଶିକ୍ଷା ଦିଅନ୍ତୁ। ଛାତ୍ରମାନଙ୍କୁ ଶିକ୍ଷା ଅଧିକାର, ଯେପରିକି ଭଲ ସ୍ପର୍ଶ, ଖରାପ ସ୍ପର୍ଶ, ଏ ଦାୟିତ୍ୱପୂର୍ଣ୍ଣ ଆଚରଣ ବିଷୟରେ ଶିକ୍ଷା ଦିଅନ୍ତୁ। ଶ୍ରେଣୀ ଗୃହ ଆଲୋଚନା କାର୍ଯ୍ୟକଳାପରେ ଶିଶୁ ସୁରକ୍ଷା ବିଷୟଗୁଡ଼ିକୁ ଅନ୍ତର୍ଭୁକ୍ତ କରନ୍ତୁ। ପିଲାମାନଙ୍କ ସହିତ ସହାନୁଭୂତିର ସହିତ କଥାବାର୍ତ୍ତା କରନ୍ତୁ। ଅସୁବିଧା ମାଧ୍ୟମରେ ମାର୍ଗଦର୍ଶନ କରନ୍ତୁ। ଆବଶ୍ୟକ ଥିଲେ ସେମାନଙ୍କୁ ପରାମର୍ଶ ସହାୟତା ପାଖକୁ ପଠାନ୍ତୁ। କର୍ତ୍ତୃପକ୍ଷ ଓ ପିତାମାତାଙ୍କ ସହିତ କାର୍ଯ୍ୟ କରନ୍ତୁ। ଆବଶ୍ୟକ ହେଲେ ଶିଶୁ ସୁରକ୍ଷା ଅଧିକାର, CWC, DCPUଙ୍କ ସହିତ ଯୋଗାଯୋଗ କରନ୍ତୁ। ଶିଶୁ ସୁରକ୍ଷା ଓ କଲ୍ୟାଣ ଉପରେ ଆଲୋଚନା କରି ପିତାମାତାଙ୍କୁ ସାମିଲ କରନ୍ତୁ। ରେକର୍ଡ କରନ୍ତୁ, ରଖନ୍ତୁ। ପିଲାମାନଙ୍କ ସହିତ ଜଡ଼ିତ ଚିନ୍ତା ଘଟଣାକୁ ଡକୁମେଣ୍ଟ କରନ୍ତୁ। ସମସ୍ୟାର ପ୍ରାରମ୍ଭିକ ଲକ୍ଷଣ ଧରିବା ପାଇଁ ଉପସ୍ଥିତ ଆଚରଣ ଧାରାକୁ ନିରୀକ୍ଷଣ କରନ୍ତୁ। Thank you. ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୁଁ ଆଗକୁ ଆହୁରି ଭିଡ଼ିଓ କରିବା ପାଇଁ ଉତ୍ସାହିତ ହେଇପାରିବି। Thank you, thank you so much.